କିଏ ପ୍ରେସର କରିଛି କହିପାରିବୁନି, କିନ୍ତୁ ଡକ୍ଟର କାହିଁକି କଲା, କାହିଁକି ଏମିତି କଲା, ଆମେ ବି ଜବାବ ମାଗୁଛୁ, ଆମ ପରିବାର ବି ଜାଣିବାକୁ ଚାହୁଁଛି ଡକ୍ଟର କାହିଁକି ଏମିତି ରିପୋର୍ଟ କଲା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ହତ୍ୟାକାଣ୍ଡକୁ ନେଇ ବଢୁଛି ଅଡୁଆ। ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ, ଚାପ ପଡ଼ି ପ୍ରସ୍ତୁତ ହୋଇଛି ପୋଷ୍ଟମର୍ଟମ ରିପୋର୍ଟ। ଆଉ ପୋଷ୍ଟମର୍ଟମ ରିପୋର୍ଟ ଆଧାରରେ ତଦନ୍ତ ହେଲେ ତଦନ୍ତ ହେବ ବାଟ ବଣା। ପରିବାରର ସିଧା ଅଭିଯୋଗ ପରେ ଏବେ ପ୍ରଶ୍ନ, କିଏ ପକାଇଛି ଚାପ, କିଏ ସେ ବଡ଼ ହାତ? ପରିବାରର ଏହି ଇଙ୍ଗିତ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ଆଡ଼େ ନୁହେଁ ତ। ପ୍ରଥମରୁ ଏହି ମାମଲାରେ ବିବାଦରେ ଅଛନ୍ତି ସଞ୍ଜୟ ଦାସ ବର୍ମା। ଆଉ ସଞ୍ଜୟଙ୍କ ଭୂମିକାକୁ ନେଇ ପ୍ରଥମରୁ ହିଁ ପ୍ରଶ୍ନ ଉଠାଇଥିଲେ ଚିତ୍ତଙ୍କ ପତ୍ନୀ, ଭଉଣୀ ଓ ମା। ତଦନ୍ତ ହେଲା, ନଈରେ ପାଇଲେନି, ଖାଲି ଯେମିତି ଆମେ ଏତଲା ଦେଇକି ଆସିଲୁ, ତାପରେ 11ଟାରେ ଆମେ ଘରକୁ ଯାଇଛୁ, ଆମକୁ ସେ ପେଲିକି ଛାଡ଼ିଦେଲେ ସଞ୍ଜୟ ଦାସ ବର୍ମା, କହିଲେ 11ଟା ସୁଦ୍ଧା ତମ ଘରେ ଯାଇ ତମ ପିଲାକୁ ନେଇ ପହଞ୍ଚି ଯିବୁ। ଆମର ଯଦି କଣ ହେଇଥିଲା ଆମେ ଖୋଜିଲୁ, ଆମ ଲାସ ମରିଛି କି ବଞ୍ଚିଛି ଆମକୁ କହିଥାନ୍ତୁ କି ଦେଖାଇଥାନ୍ତୁ, ସେକେଣ୍ଡ ନାଗି ନଥାନ୍ତା ଖୋଜିବାକୁ, ଧନ ପକେଇଲେ ମନ କେତେ ବାଟ। ସେପଟେ କ୍ରାଇମବ୍ରାଞ୍ଚ ଏହି ଘଟଣାରେ ଜଗନ୍ନାଥ ଷଡ଼ଙ୍ଗୀ ଓ ଅଶୋକ ଉପାଧ୍ୟାୟ ଦୁଇ ଜଣଙ୍କୁ ଗିରଫ କରିଛି ସତ, ହେଲେ ତଦନ୍ତ ଦିଗକୁ ଅନ୍ୟ ଦିଗ ଆଡ଼େ ଠେଲି ଦେବା ପାଇଁ ଷଡ଼ଯନ୍ତ୍ର କରୁଛି ବୋଲି ଅଭିଯୋଗ କରିଛନ୍ତି ଚିତ୍ତଙ୍କ ପରିବାର। ଆଉ କ୍ରାଇମବ୍ରାଞ୍ଚକୁ ହାତ ଯୋଡ଼ି ନିବେଦନ କରିଛନ୍ତି ଦୁଇ ଜଣଙ୍କୁ ଗିରଫ କରି ଘଟଣାର ମୋଡ଼ ବଦଳାନ୍ତୁ ନାହିଁ। କ୍ରାଇମବ୍ରାଞ୍ଚକୁ ଅନୁରୋଧ କରୁଛୁ ଯେ ତଦନ୍ତ ଠିକ୍ ବାଟରେ ଯାଉ, ତଦନ୍ତ ଦିଗହରା ନ ହଉ, ଆଉ ମୋ ଭାଇକି ନ୍ୟାୟ ମିଳୁ। ଆମେ ଯେଉଁ ଭରସାରେ କ୍ରାଇମବ୍ରାଞ୍ଚ ଉପରେ ରଖିଥିଲୁ ସେ ଭରସା ଆମର ରହୁ, ଆମର ନୁହଁ, ଟୋଟାଲ ଓଡ଼ିଶାବାସୀଙ୍କର ରହୁ, ଏବଂ ଠିକ୍ ନ୍ୟାୟ ଦିଆଯାଉ। ଏମାନେ ନେଇକି ଜଗାକୁ ଜେଲ୍ରେ ପୁରେଇଦେବା ଆଉ କେସ୍ଟାକୁ ଅଲଗା ମୋଡ଼ କରିଦେବା, ସେମିତି ନ ହଉ, ତଦନ୍ତ ଠିକ୍ ବାଟରେ ଯାଉ ଏବଂ ଆମକୁ ନ୍ୟାୟ ମିଳୁ, ଆମେ ଏତିକି ରିକ୍ୱେଷ୍ଟ କରୁଛୁ, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛୁ। ଅଭିଯୁକ୍ତକୁ ଫାଶି ମିଳିବା ଦରକାର, ଏମିତି କହି ମନର କୋହ ପ୍ରକାଶ କରିଛନ୍ତି ଚିତ୍ତଙ୍କ ପରିବାର। ଆଉ ସରକାର ନ୍ୟାୟ ଦିଅନ୍ତୁ, ତଦନ୍ତର ମୋଡ଼ ନ ବଦଳାଇବାକୁ କରିଛନ୍ତି ନିବେଦନ। ଅନ୍ୟପଟେ କ୍ରାଇମବ୍ରାଞ୍ଚର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର। ହାରିଯିବ, ସାଧାରଣ ଲୋକ ହାରିଯିବ, ଆଉ ଏ ଆଇନ ଆଉ ଶାସନ ବ୍ୟବସ୍ଥା ଉପରେ ଟୋଟାଲ ଭରସା ହିଁ ଉଡ଼ିଯିବ। ଚିତ୍ତ କେସ୍ ଯଦି ଡାଇଭର୍ଟ କରାଯାଏ କିମ୍ବା ଅଲଗା ମୋଡ଼ ନିଆଯାଏ, ହଁ ଆମେ ଛାଡ଼ିଦେଲୁ ଦୁଇ ଜଣଙ୍କୁ ଜେଲ୍କୁ, ମୋଡ଼ଟା ଚେଞ୍ଜ କରିଦେଲୁ, ସେମିତି ଯଦି ହେବ ଭରସା ଉଡ଼ିଯିବ, ଭରସା ଉଡ଼ିଯିବ, ସେ ଆଟଲିଷ୍ଟ ବର୍ଷେ କିମ୍ବା ଛଅ ମାସ ରହିକି ପୁଣି ବାହାରି ପଡ଼ିବେ, କିଛି ଲାଭ ହେବନି ତାଙ୍କୁ ଜେଲ୍ ଛାଡ଼ିବାର। ଏମିତି କେସ୍ କରାଯାଉ ଯେମିତି ତାକୁ ଫାଶି ଦିଆଯିବ, ଜଗାକୁ ଫାଶି ଦିଆଯିବା ଦରକାର, ଏବଂ ତା ସହିତ ଯିଏ ଅଛନ୍ତି ସେମାନଙ୍କୁ ବି ଆଜୀବନ କାରାଦଣ୍ଡ ଦିଆଯାଉ, କିନ୍ତୁ ନ୍ୟାୟ ମିଳିବା ଦରକାର। ନ୍ୟାୟ ନ ମିଳିଲେ ଆମେ ବଞ୍ଚିପାରିବୁନୁ, ନ୍ୟାୟ ନ ମିଳିଲେ ଆମେ ବଞ୍ଚିପାରିବୁନୁ। ସେ ପ୍ରଭାବଶାଳୀ ନେତା ନିଜେ ଯାଇକି ଏସ୍ପିଙ୍କ ପାଖରେ ଡିମାଣ୍ଡ କଲେ କି ଆମକୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ଏବଂ ତାଙ୍କ ବିରୁଦ୍ଧରେ ତାହେଲେ ଯେଉଁ ଅଭିଯୋଗ ଯାହା ବିରୁଦ୍ଧରେ ଅଛି କ୍ରାଇମବ୍ରାଞ୍ଚକୁ ସିଏ ଡାକିକି ଆଣୁଛନ୍ତି, କେବେ ଆମେ ଆପଣ ଭାବିପାରୁଛନ୍ତି କି ସମ୍ଭବ କି କ୍ରାଇମବ୍ରାଞ୍ଚ ସେ ତଦନ୍ତରେ ସେ ପ୍ରଭାବଶାଳୀ ନେତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିବ କି ତଦନ୍ତ ପରିସରକୁ ସେ ଆସିପାରିବେ କି? ଚିତ୍ତରଞ୍ଜନ ହତ୍ୟାକାଣ୍ଡକୁ ନେଇ ବିବାଦରେ ଯୋଜନା ବୋର୍ଡ ଉପାଧ୍ୟକ୍ଷ। 11 ତାରିଖରୁ ପୁରୀ ସର୍କିଟ ହାଉସରେ ସଞ୍ଜୟ ଦାସ ବର୍ମା ରହି ଆସୁଥିବା ବେଳେ ବିରୋଧୀ ଏହାକୁ ନେଇ ଉଠାଇଛନ୍ତି ଅନେକ ପ୍ରଶ୍ନ। ସଞ୍ଜୟ ସର୍କିଟ ହାଉସରେ ଥିବାବେଳେ ତାଙ୍କୁ କେଉଁମାନେ ଦେଖା କରିଛନ୍ତି? ତଦନ୍ତକାରୀ ସଂସ୍ଥା ସର୍କିଟ ହାଉସର ସିସିଟିଭିକୁ କାହିଁକି ତଦନ୍ତ ପରିସରଭୁକ୍ତ କରୁନାହିଁ? ଭୋଜିରେ ଏକାଧିକ ଲୋକ ଥିବାବେଳେ ଅନ୍ୟମାନଙ୍କୁ କାହିଁକି ଘଣ୍ଟ ଘୋଡ଼ାଯାଉଛି? ପତ୍ନୀଙ୍କ ଅଭିଯୋଗ ଆଧାରରେ ସଞ୍ଜୟଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? ସମସ୍ତ ସନ୍ଦିଗ୍ଧମାନଙ୍କର CDR ଯାଞ୍ଚ ହୋଇଛି ତ? ପୁରୀରୁ କାଳୁଚରଣ ସାହୁ, ଆଲୋକ ଆଶୁତୋଷ ନାୟକଙ୍କ ସହ ସ୍ୱପ୍ନାଜଳି ମହାନ୍ତିଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।